Hello everyone, Jay Jagannath. Welcome to my mini vlog. ଆଜି ଯେ ଲେଟ୍ରେ ବ୍ଲଗ୍ଟା ଆରମ୍ଭ ହୋଇଛି, କାହିଁକିନା ସକାଳୁ ସକାଳୁ ଉଠିକି ଆଜି ଗାଧୁଆ ପାଧୁଆ ସାରି ଘରର ସବୁ କାମ ସରିଲାଣି, ଖାଇବା ପିଇବା ସରିଲାଣି, ରୋଷେଇ ବି ସରିଲାଣି, ସବୁ କାମ ସରିଗଲାଣି। ସେଥିପାଇଁକା ଆଜି ଗୋଟେ ବଡ଼ କାମ କରିବାର ଅଛି। କଦଳୀ ଗଛ ଗୋଟେ ଥିଲା, କାଟିବାର ଅଛି। କଦଳୀ ଯେହେତୁ ଫଳି ଯାଇଛି, ଗଛକୁ ତ ସେମିତି ରଖନ୍ତିନି, ସେଥିପାଇଁ ତାକୁ କାଟିବାର ଥିଲା। କାଟିବାକୁ ସମୟ ହେଉନଥିଲା ହଜବେଣ୍ଡକୁ, ସେଥିପାଇଁ ଆଜି ମୋ ଶାଶୁ କହିଛନ୍ତି ତାଙ୍କୁ କାଟିଦେବା ପାଇଁ। ମୋ ହଜବେଣ୍ଡ ଯାଇଛନ୍ତି କଦଳୀ ଗଛ କାଟିବା ପାଇଁ। କଦଳୀ ଗୋଟେ ଏମିତି ଗଛ ଯାହାର କି ସବୁ ଜିନିଷ କାର୍ଯ୍ୟରେ ଲାଗିଥାଏ। ପତ୍ର, ଫୁଲ, ଫଳ, କାଣ୍ଡ ସବୁ କିଛି, ଚେର ବି ତା'ର ଔଷଧୀୟ କାର୍ଯ୍ୟରେ ଲାଗିଥାଏ। ସେଥିପାଇଁକା ମୁଁ ତାଙ୍କୁ ଆଜି କହିଛି, କଦଳୀ ଗଛ ତ କାଟିବ, ତା'ର ମଞ୍ଜାଟା ଆମକୁ ଦେବ। ମୋର ଗୋଟେ ରେସିପି ବନେଇବାର ଅଛି, ସେଥିପାଇଁକା ତାଙ୍କୁ ମୁଁ କହିଛି ମଞ୍ଜା କାଟିକି ଦେବେ। ଚାଲୁନ ଦେଖିବା ଆଜି ସେ ମଞ୍ଜା କେମିତି କାଟିକି ଦେଉଛନ୍ତି। ଆସନ୍ତୁ ଆସନ୍ତୁ, ଯିବା ଦେଖିବା କେମିତି କାଟିଛନ୍ତି। ମଞ୍ଜା ବାହାର କଲ? ଦେଲ ଇଏ କି ମଞ୍ଜା? ଆଉ ତମେ ତ ଆସିଲନି, ମୁଁ ଛେଲୁ ଛେଲୁ ଛେଲି ଦେଲି, ଯାହା ବାହାରିଲା ତମେ ନିଅ, କଣ ଗୋଟେ କରିଦିଅ। ଏଇଟା ମଞ୍ଜା? ଇଏ କୋଉ ଧରଣର ମଞ୍ଜା ମୁଁ ବି ଜାଣିପାରୁନି। ଆଉ ମଞ୍ଜା କାଇଁ? ମଞ୍ଜା ତ ଇଏ, ମୁଁ କଣ ଜାଣିଛି? ଛେଲି ଛେଲି ଦେଲି, ଯାହା ବାହାରିଲା। ହେ ଭଗବାନ, କଣ କଲ ତମେ? ଏମିତି କଣ ମଞ୍ଜା କଢ଼ା ହୁଏ? ତମେ ଜଣା ନଥିଲା, କାହାକୁ ଟିକେ ପଚାରି ଦେଇଥାନ୍ତ। କରିଦେଲେ ନା ସବୁ କିଛି, ଏବେ କେମିତି କ'ଣ କରିବା? ତମ ଦ୍ୱାରା କିଛି ବି ହେବନି। ଆପଣମାନେ ଦେଖିଲେ ତ ମୋ ସ୍ୱାମୀ କ'ଣ କଲେ। ଆପଣମାନେ କେଉଁ ଏରିଆରେ ବ୍ଲଗ୍ ଦେଖୁଛନ୍ତି ଆଉ ମଞ୍ଜା କେମିତି କଟା ହୁଏ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କାଟିବା ଠିକ୍ ଅଛି ନା ଭୁଲ ଅଛି ନିହାତି ଜଣାଇବେ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ କଟା ହେଇଛି, ତ ଆମେ ଜାଣିନୁ କେମିତି କ'ଣ ସବୁ କଢ଼ା ହୁଏ ମଞ୍ଜା ଗଛରୁ। କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଥାଏ, କମେଣ୍ଟ ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା।